ଏବେ ସ୍କୁଲ ଗଲେଣି ସବୁ, ଏଇ ଦେଖୁଥିବେ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଡୁଗୁ ଏଇ ପଳେଇଲା ସ୍କୁଲ ଆମର, ଆଉ ମାମୁଁ ତ ଯାଇନି ତ, ଡୁଗୁ ଯାଉଛି ଏବେ ସ୍କୁଲ, ହେଇ ତ ଦେଖୁଥିବେ। ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରେ ଯଦି ଆମ ଆପଣମାନଙ୍କୁ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ମାନେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ନୂଆ ଜିନିଷ ମୁଁ ଆଜି ଦେଖେଇବି। ଆଉ ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ଆଜି ଶନିବାର, ପିଲାମାନେ ଏବେ ସ୍କୁଲ ବାହାରିବେ ଆଉ ଆମ ଝିଅ ଆଜି ଗୋଟେ ନୂଆ ଲୁକ୍ରେ ଯିବ, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ କେଉଁମାନଙ୍କର ପିଲାମାନେ ଏଇଥିରେ ଭାଗ ନେଇଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ତାହେଲେ ବ୍ଲଗ୍ଟି ଆରମ୍ଭ କରିବା। ଆଉ ପୁଅକୁ ଯାଉଛି ଡାକିବି, କାହିଁକିନା ଆଜି ହେଉଛି ଶନିବାର, ସ୍କୁଲ ଯିବ। ଡୁଗୁ, ଏ ଡୁଗୁ, ଡୁଗୁ ନୁହଁ, ଡୁଗୁ, ଏ ଡୁଗୁ, ଏଇ ଉଠ ଉଠ। I, ଶନିବାର ସ୍କୁଲ ଯିବୁ, ଉଠ ଉଠ ଡୁଗୁ ଉଠ। ଶନିବାର ପା ଆଜି ସ୍କୁଲ, ସ୍କୁଲ ଯିବୁ ନା? ହଁ, ଶନିବାର ଆଜି ସ୍କୁଲ ଯିବୁ ନା? ହଁ, ଉଠି ଉଠି ପଡ଼, ଉଠି ପଡ଼। ଆଉ ଆଜି ଶନିବାର, ଡୁଗୁ ଏବେ ସ୍କୁଲ ବାହାରିବ। ଆଉ କ'ଣ ନିଦ ଭାଙ୍ଗୁନି? ଆଜି ଭାରି କଷ୍ଟ ହେଉଛି ନୁହଁ? ଶନିବାର ବହୁତ କଷ୍ଟ ନୁହଁ? ଆମ ଡୁଗୁ ଉଠି ବସିଛି ଆଉ ଏବେ ସ୍କୁଲ ବାହାରିବ। ଆଉ ଏଇଠି ଆମ ମାମୁନି ବାହାରୁଛି ଯିବା ପାଇଁ ସ୍କୁଲ। ଆଉ ଆଜି ତାଙ୍କର ଶନିବାର ସ୍କୁଲ, ସକାଳିଆ ସ୍କୁଲ। ଆଉ ଡୁଗୁ ତ ଆମର ଉଠିକି ବସିଛି, କେମିତି ଦେଖୁଥିବେ। ଶନିବାର ହେଲେ, ସକାଳେ ସକାଳେ ସ୍କୁଲ ହେଲେ ଛୁଆମାନଙ୍କର ସ୍କୁଲ ଯିବାକୁ ବହୁତ କଷ୍ଟ। ଆଉ ଡୁଗୁ ଏଇଠି ଉଠିକି ବସିଛି। ଉଠିକି ଆସେ, ମୁହଁ ଫୁହଁ ଧୋଇ ପକା ହେଲା, ଆଉ କାଠ ଦାନ୍ତ ବସିଦେ ନା କ'ଣ କହୁଛୁ? ରୁଟି କରିଦେବି, ଖାଇକି ଯିବ। ଆଁ, ମାମୁନ ତାର ରେଡ଼ି କରୁଛି ବହିପତ୍ର। ଏଇଠି ଦେଖନ୍ତୁ, ଆଜି ପୁରା ନୂଆ ଲୁକ୍ରେ। କ'ଣ ଆଜି? ଆସ ଇଆଡ଼େ ଟିକେ। କ'ଣ ଆଜି ବାହାରି ପଡ଼ିଛୁ ପୁରା? ଆଉ ସ୍କୁଲ ଡ୍ରେସ୍ ନୁହଁ, ଏଇଟା କି ଡ୍ରେସ୍? ସ୍କାଉଟ୍ ଗାଇଡ୍ ଡ୍ରେସ୍। କି ଡ୍ରେସ୍? ସ୍କାଉଟ୍ ଗାଇଡ୍ ଡ୍ରେସ୍। ମାମୁନିରେ ଆଜି ସ୍କାଉଟ୍ ଗାଇଡ଼, ଆଜି ଶନିବାର ତାଙ୍କର ଟ୍ରେନିଂ ଅଛି। ପୁରା ବାହାରିକି ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ, ଆଉ ଯିବ ଏବେ ସ୍କାଉଟ୍ ଗାଇଡ଼। ଆଉ ଆଜି ତ ତାଙ୍କର ସ୍କୁଲରେ ସ୍କାଉଟ୍ ଗାଇଡ଼ ଆଜି କ'ଣ ଟ୍ରେନିଂ ଦିଆହେବ ନା କ'ଣ? ହଁ, କହିଛନ୍ତି ସାର୍। ଦିଦି କହୁଛି। ଦିଦି କହିଥିଲେ, କହିଲେ ଆଜି ଟ୍ରେନିଂ ଦିଆହେବ, ସବୁ ସ୍କାଉଟ୍ ଡ୍ରେସ୍ ପିନ୍ଧିକି ଆସିବ ନା କ'ଣ? ସବୁ ଶନିବାର। ହଁ। ସବୁ ଶନିବାର। ସବୁ ଶନିବାର ତାଙ୍କ ଟ୍ରେନିଂ ଦିଆହେବ, ସବୁ ଶନିବାର। ଆଉ ସ୍କାଉଟ୍ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଏବେ ଯିବ ସ୍କାଉଟ୍ ଟ୍ରେନିଂ ତାଙ୍କର ଆଜି ସ୍କୁଲରେ ହେବ ସ୍କାଉଟ୍ ଟ୍ରେନିଂ। ଆଉ ଡୁଗୁ ବି ସ୍କୁଲ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇ, ତୁ ବହିପତ୍ର ସବୁ ରେଡ଼ି କରିଦେଇ ସାରିଲୁଣି ତ? କି ତରବରରେ ବାହାରି ପଡ଼ିଛି ଦେଖନ୍ତୁ। କ'ଣ ଆଜି ଶନିବାର ସକାଳୁ ଉଠିକି ବହିପତ୍ର ରେଡ଼ି? ଆଁ, ବହିପତ୍ର ବାହାର କଲୁଣି? ସ୍କୁଲ ଯିବୁ ଡୁଗୁ? ଆଁ? ହଁ। ଆଜି ତ ତମର କିଛି ଆଜି ନାହିଁ ଅନୁଷ୍ଠାନ? ଆଁ, ନାସ୍ତା ଗୋଟେ ଚୁଡ଼ା ନାସ୍ତା ଖାଇବୁ ହେଲା। ବାହାରିଲୁ ନା କ'ଣ? ପଳେଇବୁ ନା କ'ଣ? ଏ ମୁଣ୍ଡ ମୁଣ୍ଡ କୁଣ୍ଡେଇକି ଯିବୁ ନା? ଆଉ ଏତେ ସାଇଜ୍ କର, ଏପଟ ସାଇଜ୍ କର, ଏପଟ ସାଇଜ୍ କରିକି ମୁଣ୍ଡ କୁଣ୍ଡା। ହଁ, ଭଲିକି ସାଇଜ୍ ହେଇକି ସ୍କୁଲ ଯାଆନ୍ତି, ପରିଷ୍କାର ହେଇକି ଯାଆନ୍ତି ନା। ଆଉ ଏ ସଫା ପିଲାଟା ତୁ, ସଜବାଜ ହେଇକି ଗଲେ ଭଲ ଲାଗିବ ନା। ଆଉ ପୁରା ରେଡ଼ି, ପଳେଇବୁ? ଆଁ, କାହା ସାଙ୍ଗେ ଯିବୁ? ଏବେ ସ୍କୁଲ ଗଲେଣି ସବୁ, ଏଇ ଦେଖୁଥିବେ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଡୁଗୁ ଏଇ ପଳେଇଲା ସ୍କୁଲ ଆମର, ଆଉ ମାମୁଁ ତ ଯାଇନି ତ, ଡୁଗୁ ଯାଉଛି ଏବେ ସ୍କୁଲ, ହେଇ ତ ଦେଖୁଥିବେ। ଡୁଗୁକୁ ଦବୁ ଆ ହେଲା, ସେ କ'ଣ ଖାଇବୁ, କ'ଣ କରିବୁ, ତାକୁ ଦବୁ। ଆ। ଆଉ ମୁଁ 2 ପରେ କେମିତି ଖାଇବି? 10ଟା ବେଳେ କେମିତି? 2 ପରେ 10ଟା ବେଳେ ଛୁଟି ହେଇଯିବ। ନା ହେଲେ 12ଟାରେ ଛୁଟି ହବ। ପିଲାମାନେ ଏବେ ବାହାରିକି ସ୍କୁଲ ଗଲେ ସବୁ। ଆଉ ମାମୁନ ତ ଆମର ସ୍କାଉଟ୍ ଗାଇଡ଼ ନେଇଛି, ତାର ଡ୍ରେସ୍ ପଟା ପିନ୍ଧିକି ଯାଉଛି ଦେଖୁଥିବେ। ଆଉ ପିଲାମାନେ ଦେଖନ୍ତୁ, ସକାଳୁ ସକାଳୁ ଶନିବାର ଯୋଗୁଁ ପିଲାମାନେ ସମସ୍ତେ ସ୍କୁଲ ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି। ପିଲାମାନେ ସବୁ ବାହାରିକି ଏବେ ଗଲେ ସ୍କୁଲ। ଆମ ଝିଅ ପୁରା ଅଲଗା ଲାଗୁଛି ସମସ୍ତଙ୍କ ଠାରୁ, ସ୍କାଉଟ୍ ଗାଇଡ଼ ନେଇଛି। ଏ ପଳେଇଗଲେ ବାହାରିକି ସ୍କୁଲକୁ। ଆଉ ମାନେ ତ ଏବେ ସ୍କୁଲ ପଳେଇଗଲେ, ତାଙ୍କର ମାନେ ଟ୍ରେନିଂ ଅଛି ଆଜି ଝିଅର। ଆଉ ସ୍କାଉଟ୍ ଗାଇଡ଼ ଝିଅ ନେଇଛି କ'ଣ ପାଇଁ ନା, ମାନେ ସିଏ ଯେଉଁ ତାଙ୍କ ସ୍କୁଲରେ କହୁଛନ୍ତି ଯେ ସ୍କାଉଟ୍ ଗାଇଡ଼ ନେଲେ ତୁମର ଭବିଷ୍ୟତରେ ବି କିଛି ଗୋଟେ ଜବ୍ ଫବ୍ କଲେ ସେଥିରେ ତୁମର ଗୋଟେ କିଛି ମାର୍କ ଆଡ଼୍ ହୁଏ। ତା ବାଦେ ଆମ ଝିଅର ବହୁତ ଇଚ୍ଛା ଅଛି ପୋଲିସ ଲାଇନ୍ ପାଇଁ। ସେଥିପାଇଁ ସେ ଏସବୁ ଜିନିଷ ନେବାକୁ ତାର ଭାରି ଆଗ୍ରହ। ତାର ଓଡ଼ିଶା ପୋଲିସ କିମ୍ବା ପୋଲିସ ଲାଇନ୍ ପାଇଁ ତାର ବହୁତ ଇଚ୍ଛା। ଆଉ ସେଥିପାଇଁ ସେ ସ୍କାଉଟ୍ ଗାଇଡ଼ ନେଇଛି। ଆଉ ତାକୁ ବି ବହୁତ ଭଲ ଲାଗୁଛି। କହୁଛି, ମୁଁ ସ୍କାଉଟ୍ ଗାଇଡ଼ ନେଲେ ମୋତେ ଭଲ ଲାଗୁଛି। ତାଙ୍କର ଟ୍ରେନିଂ ହେବ। ଆଉ ଏବେ ବି ମଝିରେ ଗୋଟେ ଜାଗାରେ ପଡ଼ିଥିଲା, ଯେଉଁ ଆମର ମହାରାଜା ଗଜପତି ଆସିଥିଲେ, ଗୋଟେ ଜାଗାରେ ତାଙ୍କର ପ୍ରୋଗ୍ରାମ୍ ଥିଲା। ସେଠିକି ଝିଅ ଯାଇଥିଲା ଆଉ ତାର ସାଙ୍ଗମାନେ ସବୁ ଯାଇଥିଲେ। ଥମ୍ବନେଲରେ ଦେଖିଥିବେ, ଆଉ ଗୋଟେ ପିଲାର ଫଟୋ ଲାଗିଛି। ସେ ଦୁଇ ଜଣ ଯାଇଥିଲେ ସ୍କାଉଟ୍ ଗାଇଡ଼। ସେଠି ତାଙ୍କର ରାଜାଙ୍କୁ ଦେଖିକି ଆସିଛନ୍ତି। ସିଏ ମାନେ ବହୁତ ଖୁସି ଯେ ଆମକୁ ସେଠି ବହୁତ ରେସପେକ୍ଟ ମିଳୁଛି ଆଉ ମୁଁ ଏ ଲାଇନ୍ରେ କାମ କରିବି, ମୋତେ ଭଲ ଲାଗୁଛି। ସେଥିପାଇଁ ମୁଁ ସ୍କାଉଟ୍ ଗାଇଡ଼ ଝିଅକୁ ଦେବା ପାଇଁ ମାନେ ଇଚ୍ଛା କଲି। ଆଉ ମାନେ ତାଙ୍କ ସ୍କୁଲ ଟିଚର ଡ୍ରେସ୍ ପାଇଁ କହିଥିଲେ। ତାପରେ ମୁଁ ପଇସା ଦେଇଥିଲି, ଡ୍ରେସ୍ ଆସିଲା ତାଙ୍କର ସ୍କାଉଟ୍ ଗାଇଡ଼ ଡ୍ରେସ୍। ଆଉ ସ୍କାଉଟ୍ ଗାଇଡ଼ ଟ୍ରେନିଂଟି ନେଉଛି ମୋ ଝିଅ। ଆଉ ଭବିଷ୍ୟତରେ ତାର ଏଇ ପୋଲିସ ଲାଇନ୍ ପାଇଁ ଇଚ୍ଛା ଅଛି ଯୋଗୁଁ ଟ୍ରେନିଂ ନେଉଛି। ଆଉ ଆପଣମାନଙ୍କର କ'ଣ ପସନ୍ଦ, ନିଶ୍ଚିନ୍ତ ଭାବରେ କହିବେ। ଆମ ଝିଅ ଛୋଟ ପିଲା ଯାହା ସିଲେକ୍ସନ୍ ନେଇଛି, ଆପଣମାନଙ୍କୁ କ'ଣ ଠିକ୍ ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ଟିଏ ଦେବେ। ତାହେଲେ ଅଲଗା ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ସେ ଦବେଇ ଦେଲେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ତାହେଲେ ଭିଡ଼ିଓଟି ମୁଁ ଏବେ ଏଇଠି ରଖିବି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ପିଲାମାନଙ୍କ ପାଇଁ ଗୋଟେ ଲାଇକ୍ ଦେଇଦେବେ।